ହଳଦୀ ଗୁରୁ ଗୁରୁ ରାମ ରାଉତ ଘରେ ପୁଅ ନାହିଁ ଭାତ ବହୁତ ଘରେ ପୁଅ ନାହିଁ ଭାତ ବହୁତ ଆହୁରି ଶୁଣିବ ମନ ଦେଇ ପଦ ଦେବା ବୁଝାଇ ଶୁଣିବ ମନ ଦେଇ ସେଦିନ ହନୁମାନଙ୍କୁ କହିବେ ମତେ ତ ଭେଟିଦେବାକୁ ଆସିବେ ସମସ୍ତେ ଗୋଟିଏ ଗୋଟିଏ କଖାରୁ ମାଗିବି କଖାରୁ ଓଜନରେ ତୁମେ ସୁନା ମାଗିବ ବାବୁ ହବ କି ରାମ ରାଉତ ଜୀବ ତରବର ହୋଇ କମ୍ପିତ ଗଲା ବାହାର ହେଲା ଶୁଣ ହେ ସୁଗ୍ୟଦନ
ବାହ୍ୟ ପୁରାଣରୁ ଟିକେ ଦିଏ କହିଣ ଧୀବର ପିଲା ପୁଣି ବିଚାର କଲା ମାଛ ଧରିବାକୁ ପୁଣିଏ ଜଳକୁ ଗଲା ଗୋଟିଏ ପୋଳ ପୁଣି ହାତରେ ଧରିଛି ମାଛ ମାରିବାକୁ ଜଳରେ ପଶିଅଛି ପୋଳ ପକାଇ ପକାଇ ଯାଉଅଛି ସେଦିନ ଯଦି ଏ ଦିଗରେ ତୁମ୍ଭର ନାହିଁ ମନ ପକେଇଦେଲା ପୋଳ ପୋଳ ପକେଇଦେଲେ ଜୀବକୁ ଜୀବ ପଡ଼ିଲା ଜୀବକୁ ଜୀବ ପଡ଼ିଲା ତାପରେ କଣ ଲେଖିଛି ଜୀବ ମାଛଟା ପଡିଗଲା ଭିତରେ ତର ତର ହେଲା ତାଳୁ ବାଟେ ବାହାରିଲା ଯୋଉ ପୋହଳର ଉପର ବାଟେ କେଉଁଟା ବେଳେ ହାତ ମାରି ମାଛ ଆଣିଲା ହବ କି ଆଜ୍ଞା ହେଲା